ଫୁଟି ପଡ଼ିଲା କଦଳୀ ବୋଝେଇ ଟ୍ରକ୍। ମାନବିକତା ଭୁଲିଗଲେ ଲୋକେ, ବୋହି ନେଲେ କାନ୍ଧି କାନ୍ଧି କଦଳୀ। ଏ ହେଉଛି ଅମାନବିକତାର ଜ୍ୱଳନ୍ତ ଉଦାହରଣ। ଓଲଟି ଯାଇଥିବା ଟ୍ରକ୍ ପ୍ରତି କାହାର ନଜର ନାହିଁ, କିନ୍ତୁ ତଳେ ପଡ଼ିଥିବା କଦଳୀକୁ ମନ ଇଚ୍ଛା ଗୋଟେଇ ଚାଲିଛନ୍ତି ଲୋକେ। ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ପ୍ରାଣ ବିକଳରେ କଦଳୀ ଗୋଟାଇ ଚାଲିଛନ୍ତି। କିଏ ବ୍ୟାଗ୍ ଧରି ଗୋଟାଉଛି, ତ କିଏ ଅଖା ଧରି ଗୋଟାଉଛି, ଆଉ କିଏ ଟେମ୍ପୁ ଲଗାଇ ବୋହି ନେଇଯାଉଛି। ପିଲାଠାରୁ ବୁଢ଼ା ଯାଏ ସମସ୍ତେ କଦଳୀ ଗୋଟାଇବାରେ ବ୍ୟସ୍ତ ଅଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସୱେରେ କୁତ୍ରା ଗ୍ରାମଦେବତା ପୀଠ ସମ୍ମୁଖରେ। ଦୁଇଟି କଦଳୀ ବୋଝେଇ ଟ୍ରକ୍ ମହାରାଷ୍ଟ୍ରରୁ ରାଞ୍ଚି ଯାଉଥିବା ବେଳେ ରାତିରେ ସେଠାରେ ଗାଡ଼ିଟିକୁ ଛିଡ଼ା କରିଥିଲେ। ତେବେ ଏକ ଟ୍ରେଲର ଆସି ଗାଡ଼ିଟିକୁ ଧକ୍କା ଦେବା ଫଳରେ ଦୁଇଟି ଯାକ ଟ୍ରକ୍ ଓଲଟି ପଡ଼ି ସବୁଯାକ କଦଳୀ ରାସ୍ତା ଉପରେ ପଡ଼ିଯାଇଥିଲା। ଏହି ଟ୍ରେଲର ଚାଳକ ଗାଡ଼ି ଭିତରେ ମଧ୍ୟ ଚାପି ହୋଇ ରହିଯାଇଥିଲେ। ପରେ ପୋଲିସ ଆସି ଚାଳକକୁ ଗ୍ୟାସ୍ କଟର ଓ ଜେସିବି ଲଗାଇ ଉଦ୍ଧାର କରିଥିଲେ। ସକାଳୁ ଲୋକେ ଘଟଣାସ୍ଥଳକୁ ଯାଇ ମାନବିକତା ଭୁଲି ଯାଇଥିଲେ। ସେଠାରେ ପଡ଼ି ରହିଥିବା ଟ୍ରକ୍ ଉପରେ କାହାର ଦୃଷ୍ଟି ନଥିଲା, ସମସ୍ତେ ରାସ୍ତା ଉପରେ ପଡ଼ି ରହିଥିବା କଦଳୀ ବୋହି ନେବାରେ ବ୍ୟସ୍ତ ଥିଲେ। ତେବେ ଘଟଣାରେ ଟ୍ରକ୍ ଚାଳକ ସାମାନ୍ୟ ଆହତ ହୋଇଥିବା ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।